ଆପଣଙ୍କୁ ସରକାରୀ ସହାୟତା କିଛି ମିଳିଛି? 2 ଏକର ବିଲ ଧାନ କଲୁ, ଗଜା ମରୁଡ଼ି ହେଇଗଲା। ସିଏ ଗଜା ଏବେ ସବୁ ସବୁ ଭାସିଗଲା। ସେଥିରେ ବି ଆମକୁ ଟଙ୍କାଟେ ମିଳିଲାନି। ଆମର ସବୁ କାଗଜପତ୍ର ନେଲେ, ସିଏ ସବୁ ମିଳିଲାନି। କହିଲେ ଆଣ ଗଜା ବିହନ, ତମର ଗଜା ହେଇଯାଇଛି, ତମକୁ ବିହନ ଦିଆଯିବ, 50 ଟଙ୍କା ଦିଅ। 50 ଟଙ୍କା ଦେଇକିରି ବିହନ କଲୁ, ସିଏ ବି ଆମକୁ 1500 ଟଙ୍କା ମିଳିବ। ଆମର ଲେଖା ଦସ୍ତଖତ ସବୁ ନେଇଗଲେ, ଆମକୁ ଆଜି ପର୍ଯ୍ୟନ୍ତ ହେଲେ ସେ 1500 ଟଙ୍କା ମିଳୁନି। ଆମର କିଛି ଆମକୁ ସରକାର ସହାୟତା ଆମର କିଛି ମିଳୁନି। ଆମେ ଫସଲ ଆମର ବାରମ୍ବାର ଯାଉଛି, ଧାନ ଯାଉଛି। ଆମର ଗାଁ ଲୋକମାନେ କହୁଛନ୍ତି ଆଣ ସବୁ ଦିଅ, ଆମେ ଆଣିବୁ, ସବୁ ତମକୁ ମିଳିବ। ସବୁ ନେଉଛନ୍ତି, ଆମକୁ କିଛି ମିଳୁନି। ଆମେ ତ ଏମିତିକା ହେଇକିରି ଅଛୁ, ଆଉ କ'ଣ କରିବୁ? ଆଉ ଆପଣଙ୍କର ଫୋନିରେ ଚାଷରେ କ'ଣ ନଷ୍ଟ ହେଇଥିଲା? ଫନି ଦିହରେ 2 ମାଣେ ବିଲ କାକୁଡ଼ି ପଳେଇଲା, 2 ମାଣେ ପୋଟଳ ପଳେଇଲା, 2 ମାଣେ ଧାନ ପଳେଇଲା, 2 ଏକର ଧାନ ପଳେଇଲା। କିଛି ଆମେ ତା ଦେହରୁ ଆଉ କିଛି ପାଇନୁ। ଆମର ଆଜ୍ଞା ପୋଟଳ ଚାଷ କାର୍ତ୍ତିକ ମାସରେ ଆରମ୍ଭ ହେଉଛି, ଆଷାଢ଼ ମାସରେ ସରୁଛି। ଆମର ଚାଷୀମାନେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ତା'ର ମୂଲ୍ୟ କିଛି ପାଉନାହାନ୍ତି। କହିବାକୁ ଗଲେ ବହୁତ ଅଜସ୍ର ପରିଶ୍ରମ କରୁଛନ୍ତି, ସାର ପାଣିରେ ବହୁତ ପଇସା ଖର୍ଚ୍ଚ ହେଉଛି। ଆଉ ଠିକ୍ ବେଳକୁ ଏମିତି ଗୋଟେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଫନି ଫନି ଭଳି ସବୁ ନଷ୍ଟ କରିଦେଉଛି। ଚାଷୀ ବହୁତ ହଇରାଣ ହେଉଛନ୍ତି, ରେଟ୍ ବି ବହୁତ ବଢ଼ିଯାଉଛି। ଆଉ କ'ଣ କହିବା, ଚାଷ କାମ ଏମିତି ସବୁ ଚାଲିଛି ଏପଟେ। ଆଉ ସରକାରୀ ସହାୟତା ମାନେ ରେଟ୍ କେମିତି ଅଛି ପୋଟଳରେ? ପୋଟଳ ତ ଏପର୍ଯ୍ୟନ୍ତ ଫଳିନି, କିନ୍ତୁ କାର୍ତ୍ତିକ ମାସରୁ ଲଗେଇବା ସରିଲାଣି। 4 ମାସ ଚାଷୀଙ୍କୁ ଅନେଇବାକୁ ପଡ଼ୁଛି ଫାଷ୍ଟ, ତାପରେ ହେଲା ପରେ ରେଟ୍ ଦେଖିବାକୁ ପଡ଼ିବ। ବର୍ତ୍ତମାନ କହୁଛନ୍ତି 140 ଭିତରେ ରେଟ୍ ଅଛି, କିନ୍ତୁ ଏପଟେ ଫଳିବାକୁ ନାହିଁ। ଆଉ ଏମିତି ଆଉ ସରକାରୀ ସହାୟତା ଦରକାର। ସରକାରୀ ସହାୟତା ଯଦି କିଛି ମିଳନ୍ତା ତାହେଲେ ଚାଷୀମାନେ ବହୁତ ଖୁସି ହୁଅନ୍ତେ। ଏମିତିରେ ବହୁତ ଚାଷୀ ଆତ୍ମହତ୍ୟା ଆଗରୁ ଲାଗି ରହିଛି ଏପର୍ଯ୍ୟନ୍ତ ବି। ତାର ଉଚିତ ମୂଲ୍ୟ ସେମାନେ ପାଇଲେ ବହୁତ ଖୁସି ହୁଅନ୍ତେ। ପରିଶ୍ରମ ବହୁତ କରୁଛନ୍ତି, କିନ୍ତୁ କିଛି ଲାଭ ମିଳୁନି। କାଳିଆ ଯୋଜନା ଦେଇନାହାନ୍ତି। ଆଉ ତମକୁ କାଳିଆ ଯୋଜନା ମିଳିଛି? ନାଇଁ ଆଜ୍ଞା, ମୋର କାଳିଆ ଯୋଜନା ନାହିଁ, କିନ୍ତୁ ବହୁତ ଲୋକଙ୍କୁ ମିଳିଛି, ହେଲେ ମୋତେ ମିଳିନି। ସେ ବିଷୟରେ ମୁଁ କିଛି କହିନି କାହାକୁ। ସେ ସହାୟତା ବି ଯଦି ସରକାର କରନ୍ତେ ମୁଁ ଟିକେ ଖୁସି ହୁଅନ୍ତି। ଇଏ ଆମର ଜଣେ ଯୁବ ଚାଷୀ, ଆଙ୍କଠୁ ଆମେ ମନ୍ତବ୍ୟ ବୁଝି ନେବା। ଆପଣ କ'ଣ କ'ଣ ଚାଷ କରୁଛନ୍ତି? ଆମେ ପୋଟଳ, କଲରା ଏମିତି କରିଛୁ ଚାଷ। ଆଉ ଆପଣଙ୍କୁ ସରକାର ସହାୟତା କ'ଣ ମିଳିଛି ଚାଷ ପାଇଁକା? ନାଇଁ, କିଛି ମିଳିନି। ଆଉ କ'ଣ ଏଇନା ଅଛି କଲରା ରେଟ୍ ଆଉ ପୋଟଳ ରେଟ୍ କ'ଣ କେମିତି ସବୁ ଅଛି? ସବୁ ବଜାରରେ ତ ସବୁ କ୍ଷୟକ୍ଷତି ହେଇଛି, ଆମେ ଚାଷୀ ତ ମରୁଛୁ ହନ୍ତସନ୍ତ ହେଇକି। ଆଉ ଆପଣଙ୍କୁ ଆଉ କିଛି କହିବାର ଅଛି ସରକାରଙ୍କ ଏଇ ଚାଷ ବିଷୟରେ? ସରକାର ଆମକୁ କିଛି ସହାୟତା ଦିଅନ୍ତୁ। ହଉ, ଏତିକି। ଆଉ ଅନ୍ୟ ଜଣେ ଚାଷୀ ପାଖକୁ ଆମେ ଯିବା। ଆରେ ଇଏ କହିବି ଯେ ଆପଣ କେମିତି ଚାଷ କ'ଣ କରୁଛନ୍ତି? ଚାଷ ତ କଲରା ପୋଟଳ କରୁଛୁ, ଆଉ କ'ଣ କରିବୁ? ଏମିତି ହଇରାଣ ହେଇକି କିଛି ମିଳିବାର ନାହିଁ, କିଛି ନାହିଁ, ପଇସା ପତ୍ର ନାହିଁ। ଏମିତି ସାର ଔଷଧ ଭଲ ମନ୍ଦ ଏମିତି ପକେଇ ହେଉନି, ଏମିତି ତ ଚାଲିଛି। ଆଉ ଆଉ ଆପଣଙ୍କର ସରକାର କ'ଣ ଅନୁମାଗିବାକୁ କହିବାର? କିଛି ତ ମିଳିବାକୁ ନାହିଁ, ଯାହା ଦେବେ ଆଉ କ'ଣ।